হিও তুম প্রেমে দিওয়ানি হয়ে যাব বিবাহিত স্ত্রী তুম পাখক আসবা বাধ্য হব হ্যাঁ ফ্রেন্ডস কণ আপনার কেউ বিবাহিত স্ত্রী বা ঝিউ কু মনে মনে পসন্দ করু যেতে চেষ্টা কলে তা নিজ বসরে করে পু না পটাই পুনা তবে আজ এই ভিডিওটি কু পুরা দেখবে কিনা আজ এই ভিডিওটি মু আপনারই আসি এমি গোটে চমৎকারী বশীকরণ উপায় যাকৰে প্ৰয়োগ কৰি আপোনাৰ স্ত্ৰী বা ঝিয়ৰ্ণৰূপে নিজ বছৰে কৰি পাৰিব যদি আপোনালোকৰ ইচ্ছা অঁ সেই বা ঝিয় নিজৰ মন মুবক কাম হাসলা তেবে মধ্য এই উপায় আপোন বহুত কামৰে আচিব এই বিধি আপনার থ্র সে বা ঝিউ উপরে প্রয়োগ করে দেখুন দেখবে আপনার সে কেবল ভাবব আপনার তাকে যে ডাকিবে সেইটি আসব এবং আপনার মনে সবু ইচ্ছা কু সে তুরন্ত পূর করে দেব তেমন গোটে কথা মনে রাখত মোর আপনার অনুরোধ কোণী মন্দ উদ্দেশ্য রাখি এই বশীকরণ বিধি প্রয়োগ করতু না এই উপায় যদি আপনার ଥରେ ସେ ସ୍ତ୍ରୀ ବା ଝିଅକୁ ନିଜ ବସରେ କରିଦେଲେ ତେବେ ସେ ସବୁଦିନ ପାଇଁ ଆପଣଙ୍କ ବସରେ ରହିବ ଆପଣଙ୍କୁ ଭଲ ପାଇବ ତେଣୁକରି ଆପଣ ଯଦି ପ୍ରକୃତରେ ସେ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ତେବେ ହିଁ ଏହି ଉପାୟଟିକୁ ତାପରେ ପ୍ରୟୋଗ କରନ୍ତୁ ଏ ବିଧିର କୌଣସି ପ୍ରକାର କାଟ ନାହିଁ ତେବେ ଚାଲନ୍ତୁ ଦେଖିବା ଏଇ ଉପାୟ କରିବା ପାଇଁ କ'ଣ ସବୁ ଜିନିଷ ଆପଣଙ୍କୁ ଦରକାର ଆପଣ ଅଳ୍ପ ଟିକିଏ ଚାଉଳ ନେଇ ଆସିବେ সিন্দুৰ টিকে নি আচিব দুইটি লবং আনিব দেখন্তু মই এই দুইটি ফুল লগা লবংগ নে আছে আপোনাৰ এইপৰি দুইটি ফুল লগা লবংগ আনিব আপোনাক কণ সব কৰিব পাৰিব ধ্যানৰ চেখন্তু তাৰ মনে ৰখন্তু এই যে বিধিটি কু আপোন কেৱল

ଏଇ ଯେଉଁ ସାଧା କାଗଜଟି ଆଣିଛନ୍ତି ଏ ସାଧା କାଗଜ ଉପରେ ଆପଣ ସେ ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବସିଭୂତ କରିବାକୁ ଚାହୁଁଛନ୍ତି ମନେକର ତା ନାଁ ହେଉଛି ରିମା ଆପଣ ଏଇଠି ଲେଖିବେ ରିମା ପ୍ଲସ୍ ଚିହ୍ନ ଦେବେ ଆଉ ଆପଣ ନିଜର ନାଁଟି ଲେଖିଦେବେ ମନେକର ଆପଣଙ୍କ ନାଁ ହେଉଛି ବାପି ଏତିକି ଲେଖିସାରିଲା ପରେ ମୁଁ ଆପଣଙ୍କୁ ସେହି ବଶୀକରଣ ମନ୍ତ୍ରଟି ବତେଇବି ଯାହାକୁ ଉଚ୍ଚାରଣ କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ ତେବେ ସେ ମନ୍ତ୍ରଟି ହେଉଛି ଓମ୍ କାମ ଦେବାୟ ଆମୁକଙ୍ଗ

କ'ଣ କରିବେ ଲବଙ୍ଗ ଦୁଇଟିକୁ ଏହିପରି ରଖିଦେବେ ଆଉ ଆପଣ ଅଳ୍ପ ଟିକେ ସିନ୍ଦୁର କ'ଣ କରିବେ ଏଇ କାଗଜ ଉପରେ ଏହିପରି ପକାଇଦେବେ ଦେଖନ୍ତୁ ତାପରେ ଏହାକୁ ଏମିତି ମିଶାଇବେ ଆଉ ସେଇ ମିଶାଇବା ସମୟରେ ହିଁ ଆପଣ ଏଇ ଯେଉଁ ମନ୍ତ୍ରଟି ଉଚ୍ଚାରଣ କରିଦେବେ ଓମ୍ କାମ ଦେବାୟ ଆମୁ କଂ ଦେହୀ ମମ୍ ବସ୍ୟମ୍ ଫଟ୍ ସୁହା ଓମ୍ କାମ ଦେବାୟ ଆମୁକଙ୍ଗ ଦେହୀ ମମ୍ ବସ୍ୟମ୍ ଫଟ ସୁ ଏଠାରେ ଆମୁକଙ୍ଗ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅଟିର ନାଁ ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବସିଭୂତ କରିବାକୁ ଚାହୁଁଛନ୍ତି ଏହିପରି ମନ୍ତ୍ରଟି ଲଗାତାର ଆପଣ ଏକୋଇଶ ଥର ଉଚ୍ଚାରଣ କରିଦେବେ ଏକୋଇଶ ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଦେଖନ୍ତୁ ଆପଣଙ୍କର ଚାଉଳଟି ଏହିପରି ଦିଶିବ ଆଉ ତାପରେ ଆପଣ କ'ଣ କରିବେ এই যে চৌলক নেই আপনার কৌশি মশাণী রকাই দেবে মনে রাখুন কাকজটি মোড়ি মশাণীতে পকাই দেবে মশা রেখে পকাই সালা পরে আপনার ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ ରିମା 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 ବା ସେତିକି ଉଚ୍ଚାରଣ କରିସାରିବା ପରେ ଆପଣ ନିଜ ଘରକୁ ଫେରିଆସିବେ ମନେ ରଖନ୍ତୁ ମାତ୍ର ତିନି ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବସରେ ହୋଇଯିବ ତେବେ ଏହି ଉପାୟଟିକୁ ଆପଣ କେଉଁ ସମୟରେ କରିବେ କେବଳ ଦିନ ବାରଟାରୁ ଦିନ ତିନିଟା ମଧ୍ୟରେ ଆପଣ ଏହି ଉପାୟକୁ ପ୍ରୟୋଗ କରିପାରିବେ ଧନ୍ୟବାଦ